ଏଟା କେମିତି କଣ ଭାଙ୍ଗିଲେ ଆସିକି ରାତି 2ଟା ବେଳକୁ ଆସିକି 15-20 ପଟ ଭଳିଆ ହାତୀ ଆସିକି ଯୋଉ ତାରିଖରେ ପଶିକି ଘରଟାକୁ ଭାଙ୍ଗିଲେ ଆଉ ଲୋକ ପୁଣି କେମିତି ଡେଲିଭରି ଦେବ କେମିତି କଣ ପଇସା ରଖିଥିଲ କଣ କରିବୁ ସେମାନଙ୍କୁ ଜଣେଇ ସାରିଲୁଣି ସେମାନେ ବି ଆସିକି ପ୍ରତ୍ୟକ୍ଷ ଦେଖିକି ଗଲେଣି ଆଉ ଯାହା କଲେ ଆମେ ଆଉ କଣ କରିପାରିବୁ ଆଉ କିଛି ବିକଳ୍ପ ନାହିଁ ଆସିଥିଲେ କି ବନକର୍ମଚାରୀ ଫରେଷ୍ଟ ଗାର୍ଡ କିଏ ଆସିଥିଲେ ହଁ ଫରେଷ୍ଟ ଗାର୍ଡ ଆସିଥିଲେ ଖାଲି ଦେଖିକିରି ଫଟୋ ଫଟୋ ଉଠେଇକି ନେଇଛନ୍ତି ଆଉ କିଛି କହିନାହାନ୍ତି ସହାୟତା କିଛି କହିନାହାନ୍ତି ସେ କହିଲେ ମୂର୍ତ୍ତି ପାଇଁ କିଛି ହିନ୍ଦି ଦିଆଯାଉନି ଆଉ ଯଦି ଘର ଭାଙ୍ଗିବା ପାଇଁ ଯାହା ହେଲେ କିଛି ମିଳିବ ପୁଣି ତମେ କେମିତି ଲୋକ ସବୁ ଦେଖାଯା କରୁଛ କିଛି ଯାହାକୁ ଯେମିତି କହୁଛୁ ସେ ଯୋଉ ଆଡଭାନ୍ସ ମାନେ ସବୁ ଦେଇଥିଲେ ସେ ରିଟର୍ନ କରିବା ପାଇଁ କହୁଛନ୍ତି ହେଲେ ଆମେ ଏଲେ କୋଉଠୁ ଦେଇପାରିବୁ ଏତ ବହୁତ ବଡ କ୍ଷତି ହେଇଛି ତମେ ଆଉ କୋଉଠୁ ଦେଇପାରିବ ଆଉ ଆମର ଏଇଟା ଗୋଟେ ଇନକମ୍ ର ସୋର୍ସ ଥିଲା ଆମେ ଯାହା ଯେମିତି 2 ପଇସା ମୂର୍ତ୍ତି ବିକ୍ରି କଲେ ଯାଇକି ଦେଇଥାନ୍ତୁ ହଁ ଯାହାର ଯେମିତି ଆମେ ନିଜର ଗୁଜୁରାଣ ମେଣ୍ଟେଇଛୁ ଆଡ଼େ ତ ବନ୍ଦ ହେଲା ଆମେ ଆଉ କଣ କରିପାରିବୁ ଭାଇ ଏଇଟା ସବୁଦିନ ହାତୀ ଏମିତି ଆସୁଛନ୍ତି ନା କଣ କେମିତି ଚାଲିଛି ଏଠି ସବୁବେଳେ ଆସନ୍ତି ହାତୀ ସବୁବେଳେ ଏମିତି ହାତୀ ଆସୁଛନ୍ତି ସବୁଦିନ ଭଙ୍ଗା ଦୁରା ଯେମିତି କରନ୍ତି ତା ପୂର୍ବରୁ ଥରେ ଏଇଟା ଘରଟା ଭାଙ୍ଗି ଦେଇଥିଲେ ଏବେ ତ ହେଇଛି କାଲି ରାତିରେ ଭାଙ୍ଗି ଦେଇଛନ୍ତି ମୂର୍ତ୍ତି ତାର 8-10 ଖଣ୍ଡେ ହେକଡ଼ ଭାଙ୍ଗି ଦେଇଛନ୍ତି 40 ଏକରେ ବି 15-20 ଦୁଇକରେ ମୂର୍ତ୍ତି ଥିଲା ନା ସବୁ ଭାଙ୍ଗି ଦେଇଛନ୍ତି ଓହୋ ପ୍ରାୟ 40 ଖଣ୍ଡେ ମୂର୍ତ୍ତି ଭାଙ୍ଗିଛନ୍ତି ଆଉ 2ଟା କ୍ୟାମ୍ପରେ ଥିଲା ନା ହେକର କ୍ୟାମ୍ପ ସେକର କ୍ୟାମ୍ପ ହେକରେ ବି ଗଛ ଭାଙ୍ଗି ଦେଇଛନ୍ତି ସେ ବାହାରେ ହେକରେ ଟାଣିକି ସବୁ ମୂର୍ତ୍ତି ପଖ ପାଡ଼ିଯିବେ ମୂର୍ତ୍ତି ଠିଙ୍କି ଦେଇଛି ରେ ତମର କେତେ ଭାଇ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।